ଓଡ଼ିଆ ସାହିତ୍ୟର ପ୍ରତିଷ୍ଠିତ ସାରସ୍ୱତ ସାଧକ ପଦ୍ମଭୂଷଣ ମନୋଜ ଦାସଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବେହେରା ସାହି ଗ୍ରାମର ଶିଳ୍ପୀ ଅଜୟ ଘୋଷ। ସେ ଶ୍ରୀଦାସଙ୍କ ପ୍ରତିଛବି ଏକ ଗଛରେ ନିଖୁଣ ଭାବରେ ଖୋଦେଇ କରିଛନ୍ତି। ସେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଶଙ୍କାରୀ ନାମକ ଏକ ଛୋଟ ଉପକୂଳବର୍ତ୍ତୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1963 ପରଠାରୁ ସେ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମରେ ଅବସ୍ଥାପିତ ଅଛନ୍ତି। ତାଙ୍କର ଜନ୍ମଦିନ ଅବସରରେ ଏଭଳି ଚିତ୍ର ଆଙ୍କି ଶ୍ରୀ ଦାସଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଶିଳ୍ପୀ ଅଜୟ ଘୋଷ।